ଭୁବନେଶ୍ୱରରେ ହକି ହଙ୍ଗାମା। ଟୋକିଓ ଟ୍ରାକ୍ରେ ସଫଳ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ଓଡ଼ିଶାରେ ସ୍ୱାଗତର ଅବସର। ମୁଖ୍ୟମନ୍ତ୍ରୀଙ୍କ ଆମନ୍ତ୍ରଣ କ୍ରମେ ଖେଳାଳିମାନେ ଯେତେବେଳେ ପହଞ୍ଚିଥିଲେ ସେତେବେଳେ ପାରମ୍ପରିକ ବାଜାରେ କରାଯାଇଥିଲା ୱେଲକମ୍। ଆତସବାଜିରେ କମ୍ପିଥିଲା ପୁରା ପରିବେଶ। ବିମାନ ବନ୍ଦରରେ ଟିମ୍ ପହଞ୍ଚିବା ପରେ କ୍ରୀଡ଼ାମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ବିମାନ ବନ୍ଦରରୁ ହୋଟେଲ, ଷ୍ଟାଡିୟମ ରାସ୍ତାଘାଟରେ ପୋଷ୍ଟର ଲଗାଇ ଏହି ଅଲିମ୍ପିଆନମାନଙ୍କୁ ଅପେକ୍ଷା କରିଥିଲେ ଖେଳପ୍ରେମୀ। ଅନୁମାନ କରନ୍ତୁ, ଯେତେବେଳେ ଖେଳାଳିମାନଙ୍କୁ ଅତି ନିକଟରୁ ଦେଖିଥିବେ କିପରି ହୋଇଥିବ ଦୃଶ୍ୟ। ଆଜି 41 ବର୍ଷ ପରେ ଭାରତୀୟ ଦଳ ଗୋଟେ ବ୍ରୋଞ୍ଜ ପଦକ ପାଇଛି ଏବଂ ସେ ଗୌରବମୟ ଗାଥାକୁ ପୁଣି ଥରେ ବହନ କରୁଛି। ଆମେ ସୁଦୂର ଗଞ୍ଜାମ ଜିଲ୍ଲାର କେରଣ୍ଡିମାଳ ପର୍ବତ୍ୟାଞ୍ଚଳରୁ ଆସିଛୁ। ଖବରମାନେ ଆମ ସାଙ୍ଗରେ ଅଛନ୍ତି ବାଘ, ଭାଲୁ, ହରିଣ ଇତ୍ୟାଦି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଯେଉଁ ହକି ଦଳ ଆଜି ପୁରା ବିଶ୍ୱ ଘରରେ ପୁରା ବିଶ୍ୱରେ ଆମ ଭାରତର ନାଁକୁ ଉଚ୍ଚକୁ ନେଇଛନ୍ତି। ବହୁତ ଖୁସି ଲାଗୁଛି। ଆଚ୍ଛା, ମନପ୍ରୀତଙ୍କୁ କ'ଣ କହିବା ପାଇଁ ଚାହିଁବ? ଉଭୟ ଟିମ୍କୁ ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଚାଲିଥିଲା ଫଟୋ ସେସନ। सबसे पहले उड़ीसा के आई थिंक लोगों के दिलों में हॉकी बसती है, मुझे लगता है, जो बाहर फॉरेन में इतना देखने को हमें नहीं मिलता। यहाँ पे इवन दो जिनको हॉकी की नहीं भी नॉलेज है वो लोग भी स्टेडियम में आते हैं, चीयर करते हैं अपनी टीम को, और सिर्फ इंडिया को चीयर नहीं करते लेकिन बाकी टीम्स को भी चीयर करते हैं। तो वो चीज़ काफ़ी अच्छी लगती है क्योंकि वो प्लेयर्स को एक एनर्जी देती है, टीम को एनर्जी देती है। क्योंकि जितने भी मेजर टूर्नामेंट आपने जैसे बोला, सभी मेजर टूर्नामेंट हम लोगों ने यहाँ पे खेले हैं, ठीक है। वर्ल्ड कप भी, लास्ट वर्ल्ड कप था, नेक्स्ट वर्ल्ड कप भी आ रहा है, तो जिस हिसाब से हम लोग यहाँ पे जब भी आज वेलकम हुआ है तो बहुत अच्छा लगा। यही देख रहे हैं कि आने वाले टूर्नामेंट जो भी यहाँ पे होंगे हम लोग ऐसे खेलेंगे और ऐसे हमें पूरा जो ओडिशा है पूरा हमें प्यार करता रहेगा। खिलाड़ी मैंने पहुँचा पर आयोजित हुई थी सांबादिक सम्मेलन। उभय पुरुष और महिला हॉकी टीम ଏଥିରେ ଉପସ୍ଥିତ ରହି ଟୋକିଓ ଅନୁଭୂତି ବଖାଣିଥିଲେ, ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏବେ ଲକ୍ଷ୍ୟ ଆଗାମୀ ଏସିଆନ୍ ଗେମ୍ସରେ କିଭଳି ଆହୁରି ଅଧିକ ଭଲ ପ୍ରଦର୍ଶନ କରିବା। ଭାରତୀୟ ମହିଳା ହକି ଦଳର ଅଧିନାୟିକା ରାନୀ ରାମପାଲ କହିଛନ୍ତି, ଘରକୁ ଯିବା ପରେ ଯେଉଁଭଳି ଉପଲବ୍ଧି ହୋଇଥିଲା ଓଡ଼ିଶା ଆସିବା ପରେ ଠିକ୍ ସେହି ଅନୁଭୂତି ହେଉଛି। ପରିଶ୍ରମ କରିଚାଲିବୁ ହେଲେ ନିଶ୍ଚୟ ଆମେ ଟିମ୍ରେ ଥିବୁ, ଆଉ ଯେମିତି ଇଞ୍ଜୁରିର କଥା ହେଇପାରେନି, ଯେମିତିକି ଆମେ ଖେଳୁଛୁ ସବୁବେଳେ, ଏତେ ହାର୍ଡ଼ୱାର୍କିଂ କରୁଛୁ, ଆଉ କେତେବେଳେ ଆମର କୌଣସି ଜାଗାରେ ଇଞ୍ଜୁରି ହେଇଗଲା, ଯେମିତିକି ନିରେ ବହୁତ ହୁଏ, ତ ସେଇଟା ଆମ ହାତରେ ନାହିଁ, କିନ୍ତୁ ନିଜ ନିଜକୁ ଫିଟ୍ ରଖିବାର କଥା। ଟୋକିଓ ଅଲିମ୍ପିକରେ ଉଭୟ ଟିମ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଦେଶ ପାଇଁ ଗୌରବ ଆଣିଛନ୍ତି। ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ଟିମ୍ ଅଲିମ୍ପିକ୍ସରେ ହାତେଇଛି ବ୍ରୋଞ୍ଜ ମେଡାଲ। ସେହିପରି ମହିଳା ହକି ଦଳ ମେଡାଲ ପାଇନଥିଲେ ମଧ୍ୟ ସଫଳ ପ୍ରଦର୍ଶନ କରି ଚତୁର୍ଥ ସ୍ଥାନରେ ରହିଛି। ଭୁବନେଶ୍ୱରରୁ ସତରୂପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।